ପୋଖରୀର ଯାତନା। ହକ୍ ପାଇଁ ବେଦାନ୍ତ ବିସ୍ଥାପିତଙ୍କ ଆନ୍ଦୋଳନ। 352 ପରିବାରକୁ ଭୁଆଁ ବୁଲାଉଛି ଝାରସୁଗୁଡ଼ା ପ୍ରଶାସନ। ବୈଠକ ପରେ ବୈଠକ କରି ସମୟ ଗଡ଼ାଉଛି। କ୍ଷତିପୂରଣର ମୂଲଚାଲ କରି ବେଦାନ୍ତ ସହ ବିଧାୟିକା ଡିଲ୍ କରୁଥିବା ଚର୍ଚ୍ଚା। ବିକ୍ଷୋଭ ଆନ୍ଦୋଳନ ପୁଣି ପ୍ରତିଶ୍ରୁତି। ହକ୍ ପାଇଁ ଏମିତି ବାରମ୍ବାର ଆନ୍ଦୋଳନ କରୁଛନ୍ତି ବେଦାନ୍ତର ପାଉଁଶ ପାଣିରେ ହନ୍ତସନ୍ତ ହେଉଥିବା ଝାରସୁଗୁଡ଼ା କତିକେଲା ଗାଁର ଲୋକମାନେ। ପ୍ରତି ଥର ପ୍ରଶାସନ ପ୍ରତିଶ୍ରୁତି ତ ଦେଉଛି, ହେଲେ ପରେ ପୁଣି ଭୁଆଁ ବୁଲାଉଛି। ଏମିତି ଅଭିଯୋଗ କରିଛନ୍ତି ଆଜି ଜିଲ୍ଲାପାଳ ଡାକିଥିବା ବୈଠକକୁ ଆସିଥିବା କତିକେଲା ଗାଁର ଲୋକ। ଆମେ ବିସ୍ଥାପିତ ଲାଗି କଲେକ୍ଟର ବି ଆସିଥିଲୁ, ମିଟିଂ 5-6 ଥର କଲାନ, ମିଟିଂର କିଛି ବି ହେଲୁନି ଦେବା। ତାପରେ ବିସ୍ଥାପିତ ଲାଗି ଆମେ କମସେ କମ 10 ଥର କି 11 ଥର ବେଦାନ୍ତ ଅଫିସରେ ମିଟିଂ କରାହେଲା, ତାପରେ ଗେଟ୍ ଷ୍ଟ୍ରାଇକ୍ ହେଲା, କିଛି ଲାଭ ନି ଦେଲା ଆଜ୍ଞା। ଆଇଛନ୍ ଖାଲି ମାନେ ପ୍ରତିଶ୍ରୁତି ମାନେ ଦେଉଛନ୍ ବେଦାନ୍ତ ବୋଲେ ବି ଆଉ ମାନେ ବି କିଛି ଲାଭ ନି ଦେବାର ଆଜ୍ଞା। ହେଲେ ବୈଠକ ପୂର୍ବରୁ ଭାଇରାଲ ହୋଇଥିବା ବିଧାୟିକାଙ୍କର ଏ ଅଡିଓକୁ ନେଇ ଚର୍ଚ୍ଚା। ବୈଠକକୁ ମହିଳାଙ୍କୁ ନ ଆଣି ଛୋଟ ପିଲାଙ୍କୁ ଆଣିବାକୁ କହୁଛନ୍ତି ବିଧାୟିକା। ଆଉ କଣ କହୁଛନ୍ତି ବିଧାୟିକା ଟିକେ ଶୁଣନ୍ତୁ। ଏ ଅଡିଓ ଭାଇରାଲ ପରେ ବିଜେପି ଅଭିଯୋଗ କରିଛି ବିସ୍ଥାପିତଙ୍କ ସମସ୍ୟା ସମାଧାନ ନକରି ବେଦାନ୍ତ ସହ ଡିଲ୍ କରୁଛନ୍ତି ବିଧାୟିକା। ନିର୍ବାଚନ ସମୟରେ ମାଆମାନଙ୍କର ମହିଳାମାନଙ୍କର କଥା କହୁଛନ୍ତି, କିନ୍ତୁ ଯେତେବେଳେ ମିଟିଂ ହେଉଛି, ଯାହା ଆପଣମାନଙ୍କର ମାଧ୍ୟମରୁ ଆମେ ଜାଣିବା ପାଇଁ ଚାହୁଁଛୁ, ସେ ଅଡିଓରେ ସେ କ'ଣ କହୁଛନ୍ତି ଯେ ମହିଳାମାନେ କିଭଳି ନ ଆସନ୍ତୁ, ବଛା ବଛା ପିଲାମାନେ ଆସନ୍ତୁ। ତାର ମାନେ ସେ ମହିଳାମାନଙ୍କୁ କେଉଁଭଳି ଭାବରେ ଉପଯୋଗ କରନ୍ତି ଏବଂ କେଉଁଭଳିଆ ବ୍ୟବହାର ସାମଗ୍ରୀ ଭାବନ୍ତି, ଏ ଅଡିଓରୁ ସ୍ପଷ୍ଟ ଭାବରେ ଅନୁମାନ କରାଯିବ। ଅଡିଓରେ ମୁଁ ସେମିତି କିଛି ଖରାପ କଥା କହିନି, ଆପଣଙ୍କୁ ଯଦି ଲାଗୁଛି ସେମିତି କିଛି ହେଇନି, ଆପଣ ଅଡିଓ ଶୁଣନ୍ତୁ ତାପରେ ମୋତେ କହିବେ। ଯଦି ସେ ଅଡିଓରେ ମୋ ଅଗେନଷ୍ଟ କିଛି କି ତାଙ୍କ ଅଗେନଷ୍ଟ ଯଦି ମୁଁ କିଛି କହିଛି ତାହେଲେ ମୋତେ ଆସିକି ପ୍ରଶ୍ନ ପଚାରିବେ। ଏବେ ନଜର ପକାନ୍ତୁ ପୁରା ଘଟଣାକ୍ରମ ଉପରେ। 2017 ଅଗଷ୍ଟ 28 ତାରିଖ ରାତିରେ କତିକେଲା ଗ୍ରାମର ନିକଟରେ ଭାଙ୍ଗିଥିଲା ବେଦାନ୍ତର ଆସ୍ପଣ୍ଡ। 352 ପରିବାରର ଜମି ପାଉଁଶ ପାଣି ପଶି ଉଜୁଡ଼ି ଯାଇଥିଲା ଚାଷ। ସମସ୍ତଙ୍କୁ ସମ୍ପୂର୍ଣ୍ଣ ବିସ୍ଥାପନ ସହ ଉଚିତ କ୍ଷତିପୂରଣ ଓ ସ୍ଥାୟୀ ଚାକିରି ପାଇଁ ଦାବି କରି ଆସୁଛନ୍ତି ଗ୍ରାମବାସୀ, ବାରମ୍ବାର ଆନ୍ଦୋଳନ ବି କରିଛନ୍ତି। 2020 ଅକ୍ଟୋବର 27ରେ ଗାଁ ଲୋକଙ୍କ ପ୍ରତିବାଦ ପରେ ଜିଲ୍ଲା ପ୍ରଶାସନ ଗାଁ ଲୋକଙ୍କୁ ବିସ୍ଥାପିତ କରି ନୂଆ ଜାଗାରେ ପ୍ଲଟ୍ ଦେବାକୁ ପ୍ରତିଶ୍ରୁତି ଦେଇଥିଲା, ହେଲେ ଲୋକଙ୍କ ଅଭିଯୋଗ କଥା ରଖିଲା ନାହିଁ ପ୍ରଶାସନ। ଆମର ଆଗରୁ ଗୋଟେ ଯୁଡ଼େ ମିଟିଂ ହେଇଛି, 3000 ଟଙ୍କା ସ୍କୋୟାର ଫୁଟ୍ ଦେବୁ ବୋଲି ରାଜି ହେଇଥିଲେ, ଆଉ ଆଜି ଆସିଲା ବେଲେ ମିଟିଂ କଲା ବେଲେ କହୁଛନ୍ତି ଏଇଟା 6 ମାସ ୱେଟ୍ କରି ଲାଗ୍ବା, ତାର୍ପରେ ସେଟା ଗ୍ୟାରେଣ୍ଟି ଦେବାନି ଯେ ଆମେ 6 ମାସ ପରେ ଏଇଟା ଦେବାର ଲାଗି ରାଜି ବୋଲି ଲେଖିପାରିନି ଦେବୁ ବୋଲୁଛନ୍। 6 ମାସ ତ ଆମେ 7 ବର୍ଷ ଆଜ୍ଞା ଏଇଟା ସାଇଲୁନ, ଏଇଟା ଗୁଇଁ ଆଉ 6 ମାସ କି ବିଶ୍ୱାସ କେନ୍ତା କର୍ମୁ। ବିଷ ବଳୟରେ ଝାରସୁଗୁଡ଼ା କାରଖାନାରୁ ବାହାରୁଥିବା ପାଉଁଶ ଲୋକଙ୍କୁ କରୁଛି ଅସ୍ତବ୍ୟସ୍ତ। ଏହାରି ଭିତରେ କତିକେଲା ଗାଁ ଲୋକଙ୍କ ଦୁଃଖ କେବେ ଶୁଣିବ ପ୍ରଶାସନ, ତା ଉପରେ ନଜର। ଝାରସୁଗୁଡ଼ାରୁ ରବି ନାରାୟଣ ସାହୁଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।